ପୋଲିସ ର ମାରାଥନ ରେଡ୍, ଫୋନ, ପେନ୍ଡ୍ରାଇଭ୍, ଡମ୍ବଲ୍ସ, ପ୍ରୋଟିନ୍ ପାଉଡର ସହ ଟଙ୍କା ଜବତ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଆଉ ପୁଣି ଥରେ ବିବାଦ ଘେରରେ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ତେବେ ଘଟଣାକୁ ନେଇ ଆପଣ ଭାବୁଥିବେ କୌଣସି ଅପରାଧୀଙ୍କ ଆଡ୍ଡାସ୍ଥଳୀ ଉପରେ ପୋଲିସ ଚଢ଼ାଉ କରି ଏହି ସବୁ ସାମଗ୍ରୀ ଜବତ କରିଛି, କିନ୍ତୁ ଘଟଣା ପୁରା ଅଲଗା। ଜେଲ୍ରେ ହୋଇଥିଲା ପୋଲିସର ଚଢ଼ାଉ। ଜୟପୁର ଉପକାରାଗାରରେ ଅଚାନକ ଚଢ଼ାଉ କରିଥିଲେ କୋରାପୁଟ ଜିଲ୍ଲା ଏସ୍ପି। ଚଢ଼ାଉ ବେଳେ ଗଞ୍ଜେଇ ଚାଲାଣ ଅଭିଯୋଗରେ ବିଚାରାଧୀନ କଏଦୀଙ୍କ ନିକଟରୁ ଗୋଟିଏ ମୋବାଇଲ୍ ଫୋନ୍ ସହ ପେନ୍ଡ୍ରାଇଭ୍ ଜବତ ହୋଇଥିଲା। ଏହା ସହ କଏଦୀଙ୍କ ନିକଟରୁ ଲୁହା ରଡ୍ ସହ ଡମ୍ବଲ୍ସ ଓ ପ୍ରୋଟିନ୍ ପାଉଡର ମଧ୍ୟ ଜବତ ହୋଇଛି। ଆମର ଇଣ୍ଟେଲ ଇନପୁଟ କେ ମୁତାବିକ ସୁବହ 5 ବେଲେ ସେ ଜେଲ୍ ରେଡ୍ କରାଗଲା ଔର ଉସମେ ହମକୋ ରେଡ୍ ମେ ମିଲା ହେ ଏକ ମୋବାଇଲ ଫୋନ, ଗୋଟେ ମୋବାଇଲ ଫୋନ ଔର ଗୋଟେ ପେନ୍ ଡ୍ରାଇଭ ଔର କ୍ୟାଶ 18,000 କ୍ୟାଶ 18,000 ଔର 3 ସେଟ ଅଫ ଡମ୍ବଲ୍ସ ଔର କୁଛ ପ୍ୟାକେଟ୍ସ ଅଫ ଟୋବାକୋ और सभी सीज किया गए हैं और उसका सभी सीजर लिस्ट और सभी बना गए हैं। उसका अभी जेल अथॉरिटीज को इंटीमेट करा लेंगे और उसी हिसाब से जो डिपार्टमेंटल एक्शन लेना है वो जेल अथॉरिटीज डिसाइड करेंगे। वो सर आइटम जो नॉट अलाउड आज पर प्रिजन एक्ट तो से गुड़ा आइटम रे कैश थिला और टोबैको मध्ये मिली आ जो हार्ड एंड सब ऑब्जेक्ट गुड़ा थी जो न रहा कथा प्रिजन पाखे जमी डम्बल्स आपर से रड्स से गुड़ाक ଆମକୁ ଜବତ କରିଛୁ। ଟବାକ ଥିଲା କାହିଁକି ବେଶୀ ଥିଲା, ମୋବାଇଲ ଫୋନ୍ ହେଇଛି, ରେଡ଼ମିର ମୋବାଇଲ ଫୋନ୍ ହେଇଛି ଆଉ ଗୋଟେ ପେନ୍ଡ୍ରାଇଭ୍ ହେଇଛି 16 GB ର, ତ ସେଗୁଡ଼ା ଜବତ କରାହେଇଛି। ପୋଲିସ ତାପରେ ଇନକ୍ୱାରି କରିବ। ସେପଟେ ଉପକାରାଗାରରେ କଏଦୀଙ୍କ ଭୋଜି ଭାତର ଆସରର ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କଏଦୀଙ୍କୁ ସହାୟକ କରୁଥିଲେ ଜେଲ୍ର କର୍ମଚାରୀ। ତେବେ ଏହି କଥାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ତେବେ ଅବଜରଭେସନ ଦିନ ଭୋଜି ହୋଇଥିଲା, ତାର ଭିଡିଓ ବାହାରକୁ ଯାଇଛି ବୋଲି ମାନିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ତେବେ ମୋବାଇଲ ଫୋନ୍ କଏଦୀଙ୍କ ପାଖକୁ କିପରି ଗଲା ତାର ତଦନ୍ତ ହେବ ବୋଲି ସେ କହିଛନ୍ତି। ନାଇଁ, ଭୋଜି ଭାତ ତ ଆପଣମାନେ ଜାଣିଛନ୍ତି, ମଝିରେ ମଝିରେ ଆମେ ତାଙ୍କୁ କରନ୍ତି, ଆମେ ଭୋଜି କେମିତି ଧରନ୍ତୁ ନାଇଁ ବାହାରୁ ଆସିବାଟା ନାହିଁ, ସେଟା ଠିକ୍ ନାହିଁ। ଆମେ ଅବଜରଭେସନ ଡେ ସମୟରେ ପ୍ରାୟ ଭୋଜି ହେଇଥିଲା, ସେଇର ଗୋଟେ ମୁଁ ଦେଖୁଥିଲି ଯେଉଁ ଭିଡ଼ିଓଟା ଯାଇଛି ସେଇ ସମୟରେ ହେଇଥିବ, ଦେଖୁଛି ଯେଉଁ ଯେଉଁଗୁଡ଼ା ଅବଜେକ୍ସନେବୁଲ୍ ବାହାରିଛି ସେଇଟା ମୁଁ ତଦନ୍ତ କରୁଛି। ନିଶ୍ଚୟ ଏ ଜିନିଷଟା ତ ଇଣ୍ଡିକେଟ୍ କରୁଛି, ମୁଁ ଦେଖେ ତଦନ୍ତ କରୁଛି ଯେ କେଉଁ ପରିସ୍ଥିତିରେ କେମିତି ଯାଇଛି କ'ଣ କରିଛି ତଦନ୍ତ କରୁଛି। କହିହେବନି, ମୁଁ ଦେଖୁଛି ତଥାପି ସେ ଜିନିଷ ପ୍ରଶ୍ନ ଉଠୁଛି। କଡ଼ା ସୁରକ୍ଷା ସତ୍ତ୍ୱେ ଅପରାଧୀଙ୍କ ପାଖକୁ ଫୋନ୍ ଗଲା କେମିତି? ଜେଲ୍ ଭିତରୁ ଫୋନ୍ ଯୋଗେ ଚାଲୁନି ତ ଅପରାଧର ସାମ୍ରାଜ୍ୟ। ହାଇଦର ଘଟଣାରେ ଚୁପ୍ ଥିବା ଜେଲ୍ ଡିଜି ଏଥିରେ ମୁହଁ ଖୋଲିବେ ତ? ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ମୁହଁ ଖୋଲିବେ କି ଜେଲ୍ ଡିଜି? ଲୋକଙ୍କ ମନରେ ଥିବା ଅନେକ ଅସମାହିତ ପ୍ରଶ୍ନର ଉତ୍ତର ରଖିବେ କି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ? ଜୟପୁରରୁ କ୍ୟାମେରାମ୍ୟାନ୍ ଏମ୍ ସନ୍ତୋଷଙ୍କ ସହ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।